ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ବ୍ଲକ ବାହାଳସାହି ଗ୍ରାମ ପଞ୍ଚାୟତରେ କୋଇଲା ପରିବହନକୁ ନେଇ ଦେଖାଦେଇଛି ତୀବ୍ର ବିବାଦ। ଡେରେଙ୍ଗ ଜିନ୍ଦଲ ଛେଣ୍ଡିପଦାରେ ଥିବା ନଈନି କୋଇଲା ଖଣିରୁ ନଙ୍ଗୁଳି ଗୁଳାଗାଡ଼ିଆ ଗ୍ରାମ ମଧ୍ୟ ଦେଇ କୋଇଲା ପରିବହନ ପାଇଁ ଅନୁମତି ମାଗିଥିବା ବେଳେ ଏହାକୁ ଦୃଢ଼ ବିରୋଧ କରିଛନ୍ତି ଗ୍ରାମବାସୀ। କୋଇଲା ବୋଝେଇ ଟ୍ରକ ଆମ ରାସ୍ତାରେ ଛାଡ଼ିବା ନାହିଁ, ଯଦି ଯିବ ନିଆଁ ଜଳିବ। ଏହି ପ୍ରସଙ୍ଗରେ ଗୋଳାଗାଡ଼ିଆ ଠାରେ ଆଖପାଖର ଚାରିଟି ଗ୍ରାମର ଗ୍ରାମବାସୀ ଏକାଠି ହୋଇ ବୈଠକ କରିଛନ୍ତି। ପ୍ରଦୀପ କୁମାର ବୁଧମିତ୍ର। ଆମ ଗାଁ ହଉଛି ବାହାଳସାହି ପଞ୍ଚାୟତର ଗୋଳାଗାଡିଆ ଗ୍ରାମ। ଆଜ୍ଞା, ଆପଣଙ୍କ ଗାଁରେ ଯଦି କୋଇଲା ଗାଡି ଯାଏ କଣ କ୍ଷୟକ୍ଷତି ହେବ ଏବଂ ଆପଣଙ୍କ ଗାଁରେ କେଉଁ ରାସ୍ତା ଅଛି, କେଉଁ ରାସ୍ତା ଦେଇକି ଗାଡି ଯିବ? ଆଜ୍ଞା, ଆମ ଗାଁ ହଉଛି ଯୋଉ ରୋଡ ଦେଇକି ଜିନ୍ଦଲ କମ୍ପାନୀ ଚାହୁଁଛି ନୈନି କମ୍ପାନୀରୁ କୋଇଲା ଟ୍ରାନ୍ସପୋର୍ଟିଂ କରିବା ପାଇଁ, ସେଇ ରୋଡଟି ହଉଛି ଗ୍ରାମ୍ୟ ସଡକ ରୋଡଟି, ଯୋଉଥିରେ କି ଆମ ଅଞ୍ଚଳର ସ୍କୁଲ କଲେଜ ପିଲା, ଅଙ୍ଗନବାଡି ପିଲା ସେଇ ରାସ୍ତା ଦେଇକି ଯିବା ଆସିବା କରୁଛନ୍ତି। ସକାଳ ହେଲେ ଆମେ ସେଇ ରାସ୍ତା ଦେଇକି ଚାଲାବୁଲା କରୁଛୁ ଏବଂ ସେଇ ରାସ୍ତାର ଉଭୟ ପାର୍ଶ୍ୱରେ ମଧ୍ୟ ଘର ରହିଛି ଏବଂ ବିଲବାଡି ମଧ୍ୟ ରହିଛି। ତ ଯାହାକି ଏଟା ହଉଛି ଆମର ଚଳାଚଳ ରାସ୍ତା। ଏଇ ରାସ୍ତା ମଧ୍ୟ ଦେଇକି ଯଦି ବାଇଚାନ୍ସ ସେ ଚାହୁଁଛି କୋଇଲା ନେବା ପାଇଁ, ଆମକୁ ନୋଟିସ ଦେଇଛି। ସେ ନୋଟିସ ରେ ସେ ପ୍ରକାଶ କରିଛି ଯେ ଆମେ ଚାହୁଁଛୁ ସେଇ ରାସ୍ତା ଦେଇକି କୋଇଲା ନେବୁ। ତାକୁ ଆମେ ବିରୋଧ କରିବା ପାଇଁ ଆଜି ବାଳସାହି ପଞ୍ଚାୟତର ତିନୋଟି ଗ୍ରାମ, ଯୋଉ ଗାଁ ଗୁଡିକ ଡାଇରେକ୍ଟଲି ଆଫେକ୍ଟେଡ ହେବେ, ସେଇ ଗାଁ ମାନଙ୍କ ସଭ୍ୟ ମାନଙ୍କୁ ନେଇକି ଆଜି ଆମେ ଏଠି ଏକ ସଭା ଅନୁଷ୍ଠିତ କରିଛୁ ଏବଂ ଏ ସଭାରେ ନିଷ୍ପତ୍ତି ନଉଛୁ ଯେ ଆମେ କୌଣସି ହାଲତରେ ମଧ୍ୟ ଏଇ ପାଖ ଦେଇ କୋଇଲା ଟ୍ରାନ୍ସପୋର୍ଟିଂ କରିବାକୁ ଦେବୁ ନାହିଁ। ଆଉ ଗୋଟେ କଥା, କାହା କାହାକୁ ଅଭିଯୋଗ କଲେଣି, ଆଗାମୀ ପନ୍ଥା କଣ ଅଛି? ଆମେ ପ୍ରଥମେ ଆମର ବାଳସାହି ପଞ୍ଚାୟତର ସରପଞ୍ଚ, ତାପରେ ତହସିଲଦାର, ବିଡିଓଙ୍କୁ ଆମେ ଜଣେଇ ସାରିଛୁ। ତାପରେ ଆମର ଗ୍ରିଭିଆନ୍ସ ଡେ ଥିଲା, କଲେକ୍ଟରଙ୍କୁ ଯାଇକି ମଧ୍ୟ ଗ୍ରିଭିଆନ୍ସ ଡେ ରେ ଜଣେଇଛୁ, ଆରଟିଓ କୁ ଜଣେଇଛୁ, ପଲ୍ୟୁସନ ବୋର୍ଡ କୁ ମଧ୍ୟ ଆମେ ଜଣେଇଛୁ। ଆଉ ଯଦି ଏତା ପରେ ସେମାନେ ଆମକୁ ସାନ୍ତ୍ୱନା ଦେଇଥାନ୍ତି, ଆମେ ବିଚାର କରିକି କିଛି ଗୋଟେ ନିଷ୍ପତ୍ତି ଆପଣ ମାନଙ୍କୁ ଜଣେଇବୁ। ଯଦି ତାପରେ ମଧ୍ୟ ଥାନାରେ ମଧ୍ୟ ଦିଆଯାଇଛି, ଯଦି ତାର ପରେ ମଧ୍ୟ ସେମାନେ ଜୋର ଜବରଦସ୍ତ କୋଇଲା ନେବାକୁ ଚେଷ୍ଟା କରନ୍ତି, ତାହେଲେ ଆମେ ତିନି ଗାଁର ଗ୍ରାମବାସୀ ବୃନ୍ଦ ରାସ୍ତା ରୋକ କରିବା ପାଇଁ ବିଚାର କରୁଛୁ। ମୋ ନାଁ ନୂତନ ସୁରତ, ଗ୍ରାମ ଗୋଳାଗାଡ଼ିଆ, ବାହାରସାହି ପଞ୍ଚାୟତ। ଆଜି ଆପଣ ମାନେ ଏଠି କାହିଁକି ଏକତ୍ରିତ ହେଇଛନ୍ତି? ମିଟିଂ କରିବାର କାରଣ ହେଲା 5/6/2026ରେ JIPL Jindal Indian India private limited power limited ପକ୍ଷରୁ ଗୋଟେ ନୋଟିସ୍ ହେଇଥିଲା ଯେ ଆପଣଙ୍କ ଗ୍ରାମର ଅନୁମତି ଯଦି ଦେବେ, ତାହେଲେ ଆମେ ଛେଣ୍ଡିପଦା ନଈନି ଖଣିରୁ ଜିନ୍ଦଲକୁ କୋଇଲା ବୋଝେଇ ଟ୍ରକ୍ ଦ୍ୱାରା କୋଇଲା ପରିବହନ କରିବା ପାଇଁ। ତ ତାକୁ ଆମେ ସମ୍ପୂର୍ଣ୍ଣ ବିରୋଧ କରୁଛୁ, କାରଣ ଆମର ଯେଉଁ ଏଇ ଗ୍ରାମ ରହିଛି ତିନୋଟି, ଯେଉଁଠି ନୋଟିସ୍ ହେଇଛି, ଆମେ ଟୋଟାଲେ 90% ଲୋକ ଚାଷ ଉପରେ ନିର୍ଭର କରୁ। କୋଇଲା ବୋଝେଇ ଟ୍ରକ୍ ଯଦି ଯିବ, ତାହେଲେ ଆମର ଜୀବିକା ଆମେ ହରେଇ ବସିବୁ। ଏ ଅଙ୍ଗନବାଡ଼ି କେନ୍ଦ୍ର ଅଛି, ସ୍କୁଲ ଅଛି, ବଡ଼ବେନ୍ନା, କମସଲା ଏବଂ ଏମିତି ଆଠଟି ପଞ୍ଚାୟତର ପିଲାମାନେ ପ୍ରତ୍ୟେକ ଦିନ ଯିବା ଆସିବା କରୁଛନ୍ତି ଏବଂ ଆମର ଦୈନନ୍ଦିନ ଯିବା ଆସିବାର ରାସ୍ତା ଏଠି। ତ ଆମେ କହୁଛୁ ଯେ ଆମେ କୋଇଲା ପରିବହନକୁ ବିରୋଧ କରୁନୁ, କିନ୍ତୁ କମ୍ପାନୀ ତାର ବିକଳ୍ପ ରାସ୍ତା କରୁ, ଲାଇନରେ ତାର କୋଇଲା ପରିବହନ କରୁ। ଆମ ଗ୍ରାମ୍ୟ ରାସ୍ତାରେ ଆମେ ଛାଡ଼ିବୁ ନାହିଁ ବୋଲି ଦୃଢ଼ ଆମେ ବିରୋଧ କରୁଛୁ। ଯଦି ଜୋରଜସ୍ତ କମ୍ପାନୀ ନିଏ? ଆମେ ଲିଖିତ ଆକାରରେ ତହସିଲଦାର ଏବଂ କଲେକ୍ଟର ମହୋଦୟଙ୍କୁ, ପ୍ରଶାସନକୁ ଜଣେଇଛୁ। ଯଦି ଜବରଦସ୍ତି ନିଅନ୍ତି, ଆମେ ଆଇନ ଅନୁସାରେ ଚାଲିବୁ ଏବଂ ଆଇନର ଦ୍ୱାରସ୍ଥ ହେବୁ। ଜିନ୍ଦଲ ପ୍ଲାଣ୍ଟ ବାଲା ଆମର ଟିକେ ନୋଟିସ କଲା, ଛୋଟ ତେନ୍ତୁଳିରୁ ଲଙ୍ଗୁଳି ଗୋଳାଗାଡ଼ିଆ, ଗୋଳାଗାଡ଼ିଆ ଜଙ୍ଗଲ ରାସ୍ତା ଦେଇ କୋଇଲା ବୋଝେଇ ଟ୍ରକ ଯିବା ପାଇଁ। ତେଣୁ ଆମେ ସମସ୍ତେ ଏକତ୍ରିତ ବସି କୋଇଲା ବୋଝେଇ ଟ୍ରକକୁ ବନ୍ଦ କରିବା ପାଇଁ ସମସ୍ତେ ନିଷ୍ପତ୍ତି ନେଇଅଛୁ। କୋଇଲା ବୋଝେଇ ଟ୍ରକ ଆମ ରାସ୍ତାରେ ଛାଡ଼ିବା ନାହିଁ, ଯଦି ଯିବ ନିଆଁ ଜଳିବ, ପ୍ରଶାସନ ଦାୟୀ ରହିବ। ଏକପଟେ ଜିନ୍ଦଲ କମ୍ପାନୀର ଗ୍ରାମ ମଧ୍ୟ ଦେଇ କୋଇଲା ପରିବହନ ଯୋଜନା, ଅନ୍ୟପଟେ ଗ୍ରାମବାସୀଙ୍କ ତୀବ୍ର ବିରୋଧ। ଦେଖିବାକୁ ବାକି ରହିଲା ପ୍ରଶାସନର ନିଷ୍ପତ୍ତି, ଗ୍ରାମବାସୀ ଦାବିକୁ ଗୁରୁତ୍ୱ ଦିଆଯିବ ନା ଗ୍ରାମ ମଧ୍ୟ ଦେଇ କୋଇଲା ପରିବହନକୁ ଅନୁମତି ମିଳିବ। ଦର୍ଶକ ବନ୍ଧୁ, ଗ୍ରାମ ମଧ୍ୟ ଦେଇ କୋଇଲା ପରିବହନକୁ ଆପଣ ସମର୍ଥନ କରୁଛନ୍ତି କି ବିରୋଧ କରୁଛନ୍ତି, କମେଣ୍ଟ ମାଧ୍ୟମରେ ନିଜର ମତାମତ ଦିଅନ୍ତୁ।